କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ। ସେ ଖୁସି ଆପଣଙ୍କର ଦୁଃଖର କାରଣ ହୋଇପାରେ। ସେଥିପାଇଁ କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଓଁ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ। ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତେବେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କର ଇଷ୍ଟ ଦେବତାଙ୍କ ନାଁ ଲେଖନ୍ତୁ। ତତ୍ସହିତ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରେଇ ନିଅନ୍ତୁ ଏବଂ ବେଲ୍ ଆଇକନ ବଟନ ନିଶ୍ଚିତ ଦବେଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି 2025 ଅଗଷ୍ଟ ମାସ 7 ତାରିଖ, ଓଡ଼ିଆ ଶ୍ରାବଣ ମାସ 23 ଦିନ, ଗୁରୁବାର, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଯାହା ଦିବା 2 ଘଟିକା ପର୍ଯ୍ୟନ୍ତ ରହୁଛି। ତାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି। ଆଜି ପୂର୍ବାଷାଢ଼ ନକ୍ଷତ୍ର, ଯାହା ଦିବା 2 ଘଟିକା 18 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆରମ୍ଭ ହେଉଛି। ଆଜି ଧନୁରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି, ଯାହା ରାତ୍ରି 8 ଘଟିକା 33 ମିନିଟ ପର୍ଯ୍ୟନ୍ତ। ତାପରେ ଚନ୍ଦ୍ର ମକର ରାଶିରେ ଅବସ୍ଥାପନ କରିବେ। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 5 ଘଟିକା 26 ମିନିଟରେ। ସେଇଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅପରାହ୍ନ 6 ଘଟିକା 15 ମିନିଟରେ। ଆଜି ଯୁଗ୍ନି ରହିଛି ଦକ୍ଷିଣ ଦିଗେ, ଦିବା 2 ଘଟିକା ପରେ ଯୁଗ୍ନି ପଶ୍ଚିମ ଦିଗରେ ରହିବ। ଆଜି ଘାତ ଚନ୍ଦ୍ର ରହିଛି ତୁଳା ରାଶି ବ୍ୟକ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର, ଯାହା ରାତ୍ରି 8 ଘଟିକା 33 ମିନିଟ ପର୍ଯ୍ୟନ୍ତ। ତାପରେ ଘାତ ଚନ୍ଦ୍ର ସିଂହ ରାଶି ବ୍ୟକ୍ତିଙ୍କର ରହିବ। ଆଜି ଘାତବାର ରହିଛି, ଯାହାକି ତୁଳା ରାଶି ବ୍ୟକ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର। ଆଜି ଯାହାକି ମୃତ ବ୍ୟକ୍ତିର ଦିବା 2 ଘଟିକା 18 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଫଳ ରହୁଛି ବଂଶହାନି। ଆଜି ତ୍ରୟୋଦଶୀରେ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ବାଇଗଣ, ତତ୍ସହିତ ବିରି ଭୋଜନ ନିଷେଧ ରହିଛି। ଆଜି ଧର୍ମ ଉତ୍ସବ ରହିଛି, ଯାହାକି ଶ୍ରୀ ଶିବ ପବିତ୍ର ରୂପଣ ଉତ୍ସବ। ତତ୍ସହିତ ଆଜି ଆପଣମାନେ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ଯାହାକି ପୁଂସବନ, ସୀମାନ୍ତୟନ, ଉଗ୍ର ଦେବତା ପ୍ରତିଷ୍ଠା, ନୌକା ଗଠନ, ଚାଳନା, ତତ୍ସହିତ ତାର ଯାତ୍ରା କରିପାରିବେ, କ୍ରିୟ ବାଣିଜ୍ୟ କରିପାରିବେ, ଆରୋଗ୍ୟ ସ୍ନାନ କରିପାରିବେ ଏବଂ ଧାନ ଛେଦନ କରିପାରିବେ। ଆଜିର ଶୁଭ ବାର୍ତ୍ତା, ଆଜି ହଉଛି ଯାହାକି ଶିବ ପବିତ୍ର ରୂପଣୀ ଉତ୍ସବ ଉପଲକ୍ଷେ, ଯାହାକି ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ, ଯାହାକି ସାଂସାରିକ ସୁଖ, ବୈବାହିକ ଜୀବନ ପାଇଁ ଏ ପୂଜା ବହୁତ ମହତ୍ଵ ରହିଛି। ତତ୍ସହିତ ମହିଳାମାନେ ବିଶେଷ କରି ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ ତତ୍ସହିତ ସୁସ୍ଥ ରହିବା ପାଇଁ ଏ ପୂଜା କରିଥାନ୍ତି। ଆଜିର ଅଶୁଭ ବେଳା, ଯାହା ଦିବା 1 ଘଟିକା 27ରୁ ଅପରାହ୍ନ 6 ଘଟିକା 15 ମଧ୍ୟ ରହିଛି, ଯାହାକି ରାହୁ କାଳ ଯୁଗ, କାଳ ବେଳା ଏବଂ ବାର ବେଳା। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା, ଯାହା ପ୍ରାପ୍ତରୁ ଦିବା 7 ଘଟିକା 10 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ଦିବା 11 ଘଟିକା 12ରୁ ଦିବା 1 ଘଟିକା 8 ମଧ୍ୟ ରହିଛି ଶୁଭ ବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଯାହାକି ସକାରାତ୍ମକ ଦୃଷ୍ଟିରେ ଦେଖିଲେ ସମସ୍ତ କାର୍ଯ୍ୟ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରଗତି କରିବ। କିନ୍ତୁ ନକାରାତ୍ମକ ଦୃଷ୍ଟିରେ ଦେଖାଗଲେ ଆପଣଙ୍କର ଭାଗ୍ୟ ନିମ୍ନଗାମୀ ରହୁଛି। ବିଶେଷ କରି ଆପଣଙ୍କର ଭାବଗ୍ରହ ଯାହାକି ଚନ୍ଦ୍ର ରହୁଛନ୍ତି ନବମ ସ୍ଥାନରେ ଯୋଗୁଁ ଆପଣଙ୍କୁ ମାନସିକ ପୀଡ଼ା, ନୈରାଶ୍ୟ, ଅଶାନ୍ତି ଭୋଗ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଚାକିରି ସମ୍ବନ୍ଧରେ ଜଡ଼ିତ ଅଛନ୍ତି ମେଷରାଶି ବ୍ୟକ୍ତି, ଆପଣଙ୍କର କାର୍ଯ୍ୟ ଅନେକ ପ୍ରକାର ସମସ୍ୟା ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଚ୍ୟାଲେଞ୍ଜ ଆସିବ, ଯାହାକୁ ସାମ୍ନା କରିବା ଆପଣଙ୍କୁ ଟିକେ କଷ୍ଟକର ହୋଇପାରେ। କିନ୍ତୁ ମେଷ ରାଶି ବ୍ୟକ୍ତି ଧ୍ୟାନ ପୂର୍ବକ ଯଦି ନିଜର କାର୍ଯ୍ୟ କରିବେ, କୌଣସି କାର୍ଯ୍ୟରେ ଆପଣ ବିଫଳତା ହେବେ ନାହିଁ। ସମସ୍ତ କାର୍ଯ୍ୟ ଆପଣ ସଫଳତା ଆଡ଼କୁ ଅଗ୍ରଗତି କରିବ। ତେବେ ଆଜି ମେଷ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ମଧ୍ୟମ ଯୁଗ ରହୁଛି। ତତ୍ସହିତ ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ଅନେକ ଯୁଗ ବନେଇ ପାରେ। ତେଣୁ ଏହା ପ୍ରତି ନିଶ୍ଚିତ ଆପଣ ଭାଗ୍ୟ ସାଥ ଦେଇପାରେ। ତେବେ ପ୍ରେମ ସମ୍ବନ୍ଧରେ ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାବପ୍ରୀତି ଅଧିକ ବଢିବାର ଯୁଗ ରହୁଛି। ତତ୍ସହିତ ମେଷ ରାଶି ବ୍ୟକ୍ତି ଆଜି ପରିବାର ସମ୍ବନ୍ଧ ଆପଣଙ୍କର ଭଲ ରହିବ। ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ତାହାର ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ମେଷ ରାଶି ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିପାରନ୍ତି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣା ପଡୁଛି। ଆଜି ଆପଣଙ୍କର ଶୁକ୍ର ରହିଛନ୍ତି 11 ସ୍ଥାନରେ, ଯାହାକି 11ତମ ସ୍ଥାନରେ। ତେଣୁ ଅନେକ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତ କରିବାର ସୁଯୋଗ ଦେଇପାରେ ଏବଂ ଅର୍ଥଜନିତ ଯେକୌଣସି ଡିସିସନ ନେଲେ ମଧ୍ୟ ଉତ୍ତମ ଫଳ ଦେବ। ଆଜି ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ ହବାର ଚାନ୍ସ ରହୁଛି, ଯାହାକି ଦିନ ବେଳେ ଟିକେ ସ୍ୱାସ୍ଥ୍ୟ ଖରାପ ରହିପାରେ। କିନ୍ତୁ ଯେତେ ଦିନ କଟିବ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ସମାପ୍ତ ହବାର ଅନେକ ଚାନ୍ସ ରହୁଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2, ଭାଗ୍ୟ ରଙ୍ଗ ରହୁଛି ଯାହାକି ନୀଳ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 60% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ଅନେକ ପ୍ରକାର ବିଫଳତା ଆଣିଦେଇପାରେ। ତେଣୁ ସମସ୍ତ କାର୍ଯ୍ୟ ବୃଷ ରାଶି ବ୍ୟକ୍ତି ଧ୍ୟାନ ପୂର୍ବକ କରନ୍ତୁ, କାରଣ ଆପଣଙ୍କ ଗ୍ରହରେ ଆଜି କୌଣସି ଶୁଭ ଯୁଗ ନାହିଁ। ଅନେକ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ସେଥିପାଇଁ ବୃଷ ରାଶି ବ୍ୟକ୍ତି ନିଶ୍ଚିତ କର୍ମକ୍ଷେତ୍ରରେ ଏହା ଚାପ ସୃଷ୍ଟି କରିବ, ଯାହା ପାଇଁ ଆପଣ ମାନସିକ ଅସ୍ଥିରତା ଦେଖା ଦେଇପାରେ। ତତ୍ସହିତ ନିଜର କାର୍ଯ୍ୟଗୁଡ଼ିକୁ ଆପଣ କରିବା ପାଇଁ ଆଦୌ ଇଚ୍ଛା ନ ହୋଇପାରେ। ତେଣୁ ବୃଷ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି ବୃଷ ରାଶି ବ୍ୟକ୍ତି ଯୋଉମାନେ ଚାକିରି ସମ୍ବନ୍ଧରେ ଜଡ଼ିତ ରହିଛନ୍ତି, ନିଜର କାର୍ଯ୍ୟରେ ଅବହେଳା ହୋଇପାରେ ଏବଂ ଅବହେଳା ପାଇଁ ଆପଣ ନିଶ୍ଚିତ ଉପରସ୍ଥ ଅଫିସରଙ୍କ ଠାରୁ ଗାଳି ଶୁଣିବାର ଅନେକ ଚାନ୍ସ ରହୁଛି। ଯଦି ବୃଷ ରାଶି ବ୍ୟକ୍ତି ନିଜର କାର୍ଯ୍ୟକୁ ସଫଳତା ବନେଇବା ପାଇଁ ଚାହୁଁଛନ୍ତି, ଟିକେ ଆଧ୍ୟାତ୍ମିକ କାର୍ଯ୍ୟରେ ଜଡ଼ିତ ରୁହନ୍ତୁ କିମ୍ବା ଟିକେ ଭଲ ସଙ୍ଗୀତ ଶୁଣନ୍ତୁ, ଯାହା ମାନସିକ ସ୍ଥିତି ଭଲ ରହିବ ଏବଂ କାର୍ଯ୍ୟ ପ୍ରତି ଆଗ୍ରହ ବଢିବ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଦୌ ଶୁଭ ଯୁଗ ନାହିଁ। ତତ୍ସହିତ ରାଜନୈତିକ ସାମାଜିକ କ୍ଷେତ୍ରରେ ଯଦି ବୃଷ ରାଶି ବ୍ୟକ୍ତି ଆଜି ଦୂରତା ଅବଲମ୍ବନ କରିବେ, ତାହା ଆପଣଙ୍କ ପାଇଁ ଭଲ ହେବ। ଆଜି ବୃଷ ରାଶି ବ୍ୟକ୍ତି ଯୋଉମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ନିଶ୍ଚିତ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଶୁଭ ଗ୍ରହ ନାହିଁ। ନିଜ ଭିତରେ ମତ ପାର୍ଥକ୍ୟ, ଅଶାନ୍ତି ପରିବେଶ ସୃଷ୍ଟି ହୋଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ ସଚେତନ ହୋଇଯାଆନ୍ତୁ ବୃଷ ରାଶି ବ୍ୟକ୍ତି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ନ ରହିପାରେ, ନିଜ ଭିତରେ ମତାନ୍ତର କଳହଯୁକ୍ତ ରହିପାରେ। ତେଣୁ ନିଶ୍ଚିତ ପାରିବାରିକ ସମ୍ପର୍କକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ ବୃଷ ରାଶି ବ୍ୟକ୍ତି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଯାହାକି ବ୍ୟବସାୟରେ ଆପଣଙ୍କୁ ସେତଟି ଲାଭ ଦେଇ ନପାରେ। ତେଣୁ ନିଶ୍ଚିତ ନିଜର ବ୍ୟବସାୟ ପ୍ରତି ସାବଧାନ ହୋଇଯାଆନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ନିଶ୍ଚିତ ନିଜର ବୁଦ୍ଧି ସମସ୍ତ ପ୍ରୟୋଗ କରି କାର୍ଯ୍ୟ କରନ୍ତୁ। ତେବେ ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ଯାହାକି କୌଣସି ବ୍ୟବସାୟରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ପରବର୍ତ୍ତୀ ଷ୍ଟେପରେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ତେବେ ଆଜି ବୃଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଯୁଗ ରହୁଛି। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ଖରାପ ହବାର ଅନେକ ଚାନ୍ସ ରହୁଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9, ଭାଗ୍ୟ ରଙ୍ଗ ରହୁଛି କମଳା ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 30% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଯୁଗ ରହୁଛି। ସମସ୍ତ କାର୍ଯ୍ୟରେ ଆପଣ ପୂର୍ଣ୍ଣ ରହିବା ସହିତ ସବୁ କାର୍ଯ୍ୟ ଅତି କ୍ଷଣ ସମୟରେ ପୂର୍ଣ୍ଣ ହବାର ଅନେକ ଯୁଗ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଶୁଭ ଯୁଗ ସ୍ଥିତିରେ ରହିଛି। ତେଣୁ କର୍ମକ୍ଷେତ୍ରରେ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ହବା ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହବାର ଅନେକ ଚାନ୍ସ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧର କାର୍ଯ୍ୟଗୁଡ଼ିକୁ ଆପଣ ଉତ୍ସାହିତ ଆନନ୍ଦ ସହକାରେ କରିବେ। ତତ୍ସହିତ ଆଜି ଦିନଟି ଅତି ଉତ୍ତମରେ କଟିବ ଯେଉଁମାନେ ଚାକିରି ସମ୍ବନ୍ଧରେ ଜଡ଼ିତ ଅଛନ୍ତି। ଆଜି ମିଥୁନ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ନିଶ୍ଚିତ ଫଳାଫଳ ଭଲ ଦେବ। ତତ୍ସହିତ ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ ସେଥିରେ କୃତକାର୍ଯ୍ୟ କରିବାର ଅନେକ ଚାନ୍ସ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ଅନେକ ଚାନ୍ସ ରହୁଛି। ତେଣୁ ଏହା ପ୍ରତି ନିଜର ଦିମାଗ ନଗେଇ ଯଦି କାର୍ଯ୍ୟ କରିବେ, ଆହୁରି ନିଜର ବ୍ୟକ୍ତିତ୍ୱ ପ୍ରତିଷ୍ଠା ଲାଭ କରିବାର ଅନେକ ଚାନ୍ସ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତି ପ୍ରେମ ସମ୍ବନ୍ଧରେ ଜଡ଼ିତ ଥିବେ ଯଦି, ଆପଣଙ୍କୁ ଅନେକ ରୋମାଣ୍ଟିକ ମଧୁର ବାର୍ତ୍ତାଳାପ ଏବଂ ଭଲ ପରିସ୍ଥିତି ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ରହିବ, ତତ୍ସହିତ ମହା ଆନନ୍ଦରେ ଆଜି ଦିନ କଟିବାର ସୁଯୋଗ ଦେବ। ଆଜି ମିଥୁନ ରାଶି ବ୍ୟକ୍ତି ବ୍ୟବସାୟ କରୁଥିଲେ ଅନେକ ପ୍ରକାର ସଫଳତା ଦେବ। ତତ୍ସହିତ ବେପାର ଜନିତ ଯେକୌଣସି ଡିସିସନ ଆଜି ନେବେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଶୁଭ ଯୁଗ ବନେଇବ। ତତ୍ସହିତ ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। ମାନସିକ ସ୍ଥିତିରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 7, ଭାଗ୍ୟ ରଙ୍ଗ ରହୁଛି ଆପଣ ଅଳ୍ପ ହଳଦିଆ ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଉତ୍ତମ ଯୁଗ ବନଉଛି, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି କର୍କଟ ରାଶି ବ୍ୟକ୍ତି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ରହିବା ସହିତ ନିଜର କାର୍ଯ୍ୟ ଆଜି ଅତି କ୍ଷଣ ସମୟରେ କରିବା ସହିତ ସମସ୍ତଙ୍କର ମନ ଜିଣିବାର ଏକ ଉତ୍ତମ ଦିନ ହୋଇପାରେ। କର୍କଟ ରାଶି ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ ସମସ୍ତ ଭାଗ୍ୟ ଗ୍ରହ ଶୁଭ ଯୁଗ ସ୍ଥିତିରେ ରହିବା ସହିତ ଆପଣଙ୍କର ଚାକିରି ସମ୍ବନ୍ଧରେ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କର ହିସାବରେ ରହିବ। ନିଜ ଇଚ୍ଛା ଅନୁସାରେ ନିଜର କାର୍ଯ୍ୟ କରିବେ, ଯାହା କର୍କଟ ରାଶି ବ୍ୟକ୍ତିଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ କର୍କଟ ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ଅନେକ ଚାନ୍ସ ରହୁଛି। ତେବେ ଆଜି କର୍କଟ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ ସେଥିରେ ଭଲ କୃତକାର୍ଯ୍ୟ କରିବାର ଅନେକ ଚାନ୍ସ ରହୁଛି, ଯାହାକି ଆପଣଙ୍କର ଭାଗ୍ୟ ଶୁଭ ସ୍ଥିତିରେ ରହିଛି କର୍କଟ ରାଶି ବ୍ୟକ୍ତିଙ୍କର। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ଆପଣ ବହୁତ ଉତ୍ସାହିତ, ରୋମାଣ୍ଟିକ ପରିବେଶ ସୃଷ୍ଟି କରିବ। ନିଜ ଭିତରେ ମଧୁର ବାର୍ତ୍ତାଳାପ କରିବା ପାଇଁ ଭଲ ଯୁଗ ରହୁଛି। ତତ୍ସହିତ ରୋମାଣ୍ଟିକ ପରିବେଶ ସୃଷ୍ଟି କରୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ଆଜି କର୍କଟ ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ପରିବାର ବର୍ଗଙ୍କ ସହିତ ହସ ଖୁସିରେ ଦିନ କଟିବ। ସମସ୍ତ ପରିବାର ବର୍ଗଙ୍କ ସହିତ ମିଳିମିଶି ଦିନଟି ଅତି ସୁଖମୟରେ କଟିବାର ସୁଯୋଗ ଦେବ। ଆଜି କର୍କଟ ରାଶି ବ୍ୟକ୍ତି ବ୍ୟବସାୟ କରୁଥିଲେ ଅନେକ ପ୍ରକାର ସଫଳତା ପ୍ରଦାନ କରୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି କର୍କଟ ରାଶି ବ୍ୟକ୍ତି ବ୍ୟବସାୟରେ ଯେକୌଣସି ନିଷ୍ପତ୍ତି ନେବେ ମଧ୍ୟ ତାହା ଆପଣଙ୍କ ପାଇଁ ଲାଭ ଦେଇପାରେ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9, ଭାଗ୍ୟ ରଙ୍ଗ ରହୁଛି ଯାହାକି ଧଳା ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଶୁଭ ଯୁଗ ହୋଇନପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଯାହାକି ନିଜର କାର୍ଯ୍ୟରେ ବିଫଳତା ସାମ୍ନା କରିବାକୁ ପଡ଼ିବ। ଧ୍ୟାନ ପୂର୍ବକ ସିଂହ ରାଶି ବ୍ୟକ୍ତି ନିଜର କାର୍ଯ୍ୟ କରନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ ଏବଂ ନିଜର କାର୍ଯ୍ୟ ଯଦି ଧୈର୍ଯ୍ୟ ସହକାରେ ନ କରିବେ, ଅନେକ ଜାଗାରେ ଆପଣ ଭୁଲ ହୋଇ ଯୁକ୍ତିତର୍କ ଆଡ଼କୁ ଯାଇପାରେ। ତେଣୁ ସିଂହ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସାବଧାନ ରୁହନ୍ତୁ। ବିଶେଷ କରି କର୍ମକ୍ଷେତ୍ରରେ ଚାପ ଆସିବ। ଚାକିରି ସମ୍ବନ୍ଧର କାର୍ଯ୍ୟଗୁଡ଼ିକୁ ଆପଣଙ୍କୁ ଅନେକ ପ୍ରକାର ସମସ୍ୟା ଭିତରେ ଜଡ଼ିତ ରହିପାରନ୍ତି। ଏବଂ ଅନେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ, ଯାହା ଆପଣ ମାନସିକ ସ୍ତରରେ ଦୁର୍ବଳ, ଅଶାନ୍ତି ପରିବେଶ ସୃଷ୍ଟି କରିପାରେ। ଆଜି ସିଂହ ରାଶି ବ୍ୟକ୍ତି ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଉତ୍ତମ ଯୁଗ ରହୁନାହିଁ। ତେଣୁ ଏହା ପ୍ରତି ନିଶ୍ଚିତ ସଚେତନ ରହିବା ସହିତ ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣ ଯଦି ଦୂରତା ଅବଲମ୍ବନ କରିବେ, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଭଲ ହେବ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ଦୁନିଆରେ ବିଶେଷ କରି ପ୍ରଭାବ ଖରାପ ରହୁଛି। ବିଶେଷ କରି ଆପଣଙ୍କର ଦୁଃଖ ଏବଂ ନିଚ ସ୍ତ୍ରୀ ବା ପୁରୁଷଙ୍କ ପ୍ରତି ମନ ବଳିବ, ଯାହାକି ମାନସିକ ଦୁଃଖ ଏବଂ ବିଭିନ୍ନ ପ୍ରକାର ପୀଡ଼ା ଦେଇପାରେ ଆପଣଙ୍କର ପ୍ରେମ ସମ୍ବନ୍ଧରେ। ତତ୍ସହିତ ଆଜି ସିଂହ ରାଶି ବ୍ୟକ୍ତି ଯେଉଁମାନେ ପାରିବାରିକ ଦୃଷ୍ଟିରୁ ଦେଖିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଦୌ ଭଲ ନ ପଟିପାରେ ବା ମନାନ୍ତର ଦେଖା ଦେଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ ସିଂହ ରାଶି ବ୍ୟକ୍ତି ସଚେତନ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ଚୁପ୍ ରୁହନ୍ତୁ, ଯାହା ପାରିବାରିକ ସମ୍ପର୍କ ଭଲ ରହିବ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ବ୍ୟବସାୟୀରେ ଆପଣ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣଙ୍କର ଯାହାକି ବେପାର ବାଣିଜ୍ୟ ଲସ୍ ହବାର ଚାନ୍ସ ରହୁଛି। ତେଣୁ ଧ୍ୟାନ ପୂର୍ବକ ନିଜର ବିଜନେସକୁ ସଚେତନ ସହକାରେ କରନ୍ତୁ। ଯଦି ଡେଲି ବିଜନେସ୍ କରୁଛନ୍ତି, ନିଶ୍ଚିତ ସଚେତନ ସହକାରେ କରନ୍ତୁ, ନିଜର ବୁଦ୍ଧି ସମସ୍ତ ପ୍ରକାର ପ୍ରୟୋଗ କରନ୍ତୁ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ଅନେକ ଆପଣଙ୍କୁ ପ୍ରଭାବିତ କରିପାରେ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 3, ଭାଗ୍ୟ ରଙ୍ଗ ରହୁଛି ଯାହାକି କମଳା ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 25% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ଯୁଗ ନ ହୋଇପାରେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣଙ୍କୁ ନାନା ସମସ୍ୟା ଭିତରେ ଜଡ଼ିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ନକାରାତ୍ମକ ଭାବନା ଦେଖା ଦେଇପାରେ, ଯାହାକି ମାନସିକ ସ୍ଥିତି ଆପଣଙ୍କର ଭଲ ନ ରହିପାରେ। ତେଣୁ ନିଜର ମାନସିକ ସ୍ଥିତିକୁ ଭଲ ରଖିବା ପାଇଁ କନ୍ୟା ରାଶି ବ୍ୟକ୍ତି ସଦାବେଳେ ଚେଷ୍ଟିତ ରୁହନ୍ତୁ, ସଦାବେଳେ ସକାରାତ୍ମକ ଭାବନା ନେଇ କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ କାର୍ଯ୍ୟ କରିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିଲେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆଜି ଯାହାକି କନ୍ୟା ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକୁ ଅନେକ ଚ୍ୟାଲେଞ୍ଜ ଆସିବ, ଯାହାକୁ ସାମ୍ନା କରିବା ଆପଣଙ୍କ ପାଇଁ ଭାରି କଷ୍ଟକର ହୋଇପାରେ। ଆଜି କନ୍ୟା ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଭାଗ୍ୟ ଯାହାକି ନିମ୍ନଗାମୀ ରହିବା ସହିତ ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ହାନି ଯୁଗ ରହୁଛି। ତେଣୁ କନ୍ୟା ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତି ପ୍ରେମ ସମ୍ବନ୍ଧରେ ଯେଉଁମାନେ ଥିବେ, ନିଶ୍ଚିତ ଧ୍ୟାନ ପୂର୍ବକ ନିଜର ପ୍ରେମ ସମ୍ବନ୍ଧକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ପ୍ରେମ ସମ୍ବନ୍ଧ ଅସ୍ଥିରତା ଆଡ଼କୁ ଅଗ୍ରଗତି କରିବ। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରହିବା ସହିତ ପାରିବାରିକ ସମ୍ପର୍କ ଆପଣଙ୍କ ନିଜ ଭିତରେ ମତ ପାର୍ଥକ୍ୟ ଆସିପାରେ, ଯାହା ପାଇଁ ଆପଣଙ୍କର କଳହ ଯୁକ୍ତ ଯୁକ୍ତିତର୍କ ହବାର ଅନେକ ଚାନ୍ସ ରହୁଛି। ତେଣୁ ନିଶ୍ଚିତ କନ୍ୟା ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତି ବ୍ୟବସାୟରେ ଆପଣଙ୍କୁ ବିଫଳତା ସାମ୍ନା କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଭାଗ୍ୟଗ୍ରହ ବ୍ୟବସାୟ କ୍ଷେତ୍ରରେ ନିମ୍ନଗାମୀ ଦୃଷ୍ଟିରେ ଦେଖୁଛନ୍ତି, ଯାହାକି ଲାଭ କରିବା ଭାରି କଷ୍ଟକର। ତେବେ ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ଚିନ୍ତା ବଢି ଯାଇପାରେ, ଯାହାକି ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ନିଶ୍ଚିତ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଯାହାକି ଭାଗ୍ୟ ସଂଖ୍ୟା ରହିଛି 1, ଭାଗ୍ୟ ରଙ୍ଗ ରହୁଛି ନାଲି ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି, ଆଜି ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସୁଯୋଗ ଦେଇପାରେ। କର୍ମକ୍ଷେତ୍ରରେ ନିଜର ପ୍ରତିଷ୍ଠା ଲାଭ କରିବାର ଅନେକ ଚାନ୍ସ ରହୁଛି। ଯେଉଁମାନେ ଚାକିରି ସମ୍ବନ୍ଧରେ ଜଡ଼ିତ ରହୁଛନ୍ତି, ନିଜର କାର୍ଯ୍ୟ ଦ୍ୱାରା ସମସ୍ତଙ୍କ ମନ ଜିଣିବାର ଅନେକ ଚାନ୍ସ ଦେଇପାରେ। ତତ୍ସହିତ ତୁଳା ରାଶି ବ୍ୟକ୍ତି ଯାହାକି ନିଜର କାର୍ଯ୍ୟ କର୍ମ ଦ୍ୱାରା ଆପଣ ପ୍ରଶଂସାର ପାତ୍ର ବନି ଯାଇପାରନ୍ତି ଉପରସ୍ଥ କର୍ମଚାରୀଙ୍କ ଠାରୁ। ଆଜି ତୁଳା ରାଶି ବ୍ୟକ୍ତି ଯାହାକି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ମଧ୍ୟମ ଧରଣରେ ଆପଣଙ୍କର ଭାଗ୍ୟ ଗ୍ରହ ସାଥ ଦଉଛି। ତତ୍ସହିତ ରାଜନୈତିକ ସାମାଜିକ କ୍ଷେତ୍ରରେ ଟିକେ ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ତୁଳା ରାଶି ବ୍ୟକ୍ତି ପ୍ରେମ ସମ୍ବନ୍ଧରେ ଯଦି ଆପଣ ଜଡ଼ିତ ଅଛନ୍ତି, ଧ୍ୟାନ ପୂର୍ବକ ନିଜର ପ୍ରେମ ସମ୍ବନ୍ଧକୁ ନିଶ୍ଚିତ ଆପଣ ସଚେତନ ସହକାରେ ରଖନ୍ତୁ, କାରଣ ଆଜି ପ୍ରେମ ସମ୍ବନ୍ଧ ଭିତରେ କିଛି ଅସ୍ଥିରତା ଜାଗ୍ରତ ହୋଇପାରେ ବା ବାଦ ବିବାଦ ସୃଷ୍ଟି ହୋଇପାରେ। ଯଦି ବାଦ ବିବାଦ ହୁଏ, ଆପଣ ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ବନ୍ଧ ମଧୁରତା ଆଡ଼କୁ ଅଗ୍ରଗତି କରିବ, ନହେଲେ ଖରାପ ସ୍ଥିତି ଆଡ଼କୁ ଯିବ, ଯାହାକି ସମ୍ବନ୍ଧ ଖରାପ ହବ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଖରାପ ହବାର ଅନେକ ଚାନ୍ସ ରହୁଛି। ତେଣୁ ନିଶ୍ଚିତ ପରିବାର ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଘାତଚନ୍ଦ୍ର ରହିଛି। ତେଣୁ ଏହା ପ୍ରତି ନିଶ୍ଚିତ ସଚେତନ ସହକାରେ ଆପଣ ତୁଳା ରାଶି ବ୍ୟକ୍ତି ନିଜର କଥାବାର୍ତ୍ତା କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆପଣ ପରିବାର ସମ୍ପର୍କ ଭଲ ରଖିବା ପାଇଁ ଚୁପ୍ ରୁହନ୍ତୁ। ଦେଖିବେ, ଆପଣଙ୍କର କୌଣସି ପରିବାର ସମ୍ପର୍କ ଖରାପ ହେବ ନାହିଁ। ଆଜି ତୁଳା ରାଶି ବ୍ୟକ୍ତି ଯାହାକି ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିପାରନ୍ତି। ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରଦାନ କରିପାରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ବାଦ ବିବାଦରେ ଆପଣ ଟିକେ ଜଡ଼ିତ ରହିପାରନ୍ତି ତୁଳା ରାଶି ବ୍ୟକ୍ତି। ତେବେ ନିଶ୍ଚିତ ବାଦ ବିବାଦ ଠାରୁ ଟିକେ ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭ ହେବ। ଆଜି ତୁଳା ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ତାହା ଆଜି ନିଶ୍ଚିତ ଧୀରେ ଧୀରେ ସମାଧାନ ହବାର ଚାନ୍ସ ରହୁଛି, ଅର୍ଥାତ୍ ସୁସ୍ଥ ହୋଇପାରନ୍ତି। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଯାହାକି ଭାଗ୍ୟ ସଂଖ୍ୟା ରହିଛି ଯାହାକି 8, ଭାଗ୍ୟ ରଙ୍ଗ ରହୁଛି ଗାଢ଼ ନୀଳ ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 55% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ସମାଜରେ ସମ୍ମାନ ପ୍ରାପ୍ତ କରିବାର ଅନେକ ଚାନ୍ସ ରହୁଛି। ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ଅନେକ ଚାନ୍ସ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣାପଡୁଛି। ତେବେ ବିଛା ରାଶି ବ୍ୟକ୍ତି ଆଜି କର୍ମକ୍ଷେତ୍ରରେ ଚାପ ବଢିବ, ଯାହା ପାଇଁ ଆପଣ ମାନସିକ ଅସ୍ଥିରତା ଦେଖା ଦେଇପାରେ। ତେଣୁ ବିଛା ରାଶି ବ୍ୟକ୍ତି ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଯୋଜନା ପ୍ରସ୍ତୁତ କରି ଯଦି କାର୍ଯ୍ୟ କରିବେ, ତେବେ ବିଛା ରାଶି ବ୍ୟକ୍ତି ସମସ୍ତ କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରଗତି କରିବ, କୌଣସି କାର୍ଯ୍ୟ ଆପଣଙ୍କର ଅଟକିବ ନାହିଁ। ଆଜି ବିଛା ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧରେ ଜଡ଼ିତ କାର୍ଯ୍ୟଗୁଡ଼ିକୁ ଆପଣଙ୍କର ନକାରାତ୍ମକ ପ୍ରଭାବ ଦେଖା ଦେଇପାରେ। ତେଣୁ ଧ୍ୟାନପୂର୍ବକ ନିଜର କାର୍ଯ୍ୟ କରନ୍ତୁ ଏବଂ ମାନସିକ ସ୍ଥିତି ଭଲ ରଖି କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଆପଣଙ୍କୁ ଅନେକ କ୍ଷେତ୍ରରେ ନକାରାତ୍ମକ ପ୍ରଭାବ ଦେଖାଦେବ, ନିଶ୍ଚିତ ଏହା ପ୍ରତି ସଚେତନ ରୁହନ୍ତୁ ବିଛା ରାଶି ବ୍ୟକ୍ତି। ଆଜି ବିଛା ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟମ ଧରଣର ଭାଗ୍ୟ ସାଥ ଦେଉଛି। ତତ୍ସହିତ ପ୍ରେମ ସମ୍ବନ୍ଧରେ ଯୋଉମାନେ ବିଛା ରାଶି ବ୍ୟକ୍ତି ଆଜି ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଅନେକ କ୍ଷେତ୍ରରେ ଆପଣଙ୍କ ରୋମାଣ୍ଟିକ ପରିବେଶ ସୃଷ୍ଟି କରିପାରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ବିଛା ରାଶି ବ୍ୟକ୍ତିଙ୍କର ଯାହାକି ଆପଣଙ୍କର ପ୍ରେମ ସମ୍ବନ୍ଧର ସହିତ ନିଜର ପ୍ରେମ କ୍ଷେତ୍ରରେ ଆଗକୁ କିଛି କଥାବାର୍ତ୍ତା କରିବାର ଅନେକ ସମ୍ମାନ, ତତ୍ସହିତ ବନ୍ଧୁଙ୍କ ସହିତ ଭଲ ପ୍ରଭାବ ଦେଖାଦେବ ଏବଂ ନିଜକୁ ଆଜି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ହୋଇପାରନ୍ତି ପ୍ରେମ ସମ୍ବନ୍ଧ କ୍ଷେତ୍ରରେ, ଯାହାକି ସ୍ୱାମୀଙ୍କ ଆଗରେ ବା ସ୍ତ୍ରୀଙ୍କ ଆଗରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି ବିଛା ରାଶି ବ୍ୟକ୍ତିଙ୍କର। ଆଜି ବିଛା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଟିକେ ଚାପ ବଢିପାରେ, ଯାହା ପାଇଁ ଆପଣ ଅସ୍ଥିରତା ଏବଂ ମାନସିକ ସ୍ତରରେ ଆପଣ ଦୁର୍ବଳ ହୋଇପାରନ୍ତି। ଆଜି ବିଛା ରାଶି ବ୍ୟକ୍ତିଙ୍କର ବ୍ୟବସାୟରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ଯୁଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ବ୍ୟବସାୟ କ୍ଷେତ୍ରରେ ଆଜି ଯେକୌଣସି ନିଷ୍ପତ୍ତି ନେବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 6, ଭାଗ୍ୟ ରଙ୍ଗ ରହୁଛି ଧଳା ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 50% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଯୁଗ ରହୁଛି। ସମାଜ କ୍ଷେତ୍ରରେ ଆପଣଙ୍କୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ କରିବା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଜଣେ ଦୃଢ଼ ସଂଗଠକ ଭାବେ ପରିଚିତ ହୋଇପାରନ୍ତି। ତତ୍ସହିତ ଆଜି ଧନୁରାଶି ବ୍ୟକ୍ତି ସକାରାତ୍ମକ କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ସଦାବେଳେ ଆଜି ସକାରାତ୍ମକ ଯୁଗ ବନଉଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପ୍ରଦାନ କରିବା ସହିତ ନିଜର କାର୍ଯ୍ୟ ଅତି କ୍ଷଣ ସମୟରେ ପୂର୍ଣ୍ଣ ହେବାର ଅନେକ ଚାନ୍ସ ରହୁଛି। ଚାକିରି ସମ୍ବନ୍ଧରେ ଯୋଉମାନେ ଜଡ଼ିତ ଅଛନ୍ତି, ନିଜର କାର୍ଯ୍ୟ ଏବଂ କର୍ତ୍ତବ୍ୟ ଦ୍ୱାରା ଆପଣ ଜଣେ ପ୍ରତିଷ୍ଠାବାନ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ଜଣେ ପ୍ରଶଂସାର ପାତ୍ର ବନି ଯାଇପାରନ୍ତି ଏବଂ ସମସ୍ତଙ୍କ ଠାରୁ ଆପଣ ଜଣେ ଭିନ୍ନ ହୋଇପାରନ୍ତି। ଧନୁରାଶି ବ୍ୟକ୍ତି, ଆଜି ଧନୁରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ଯୁଗ ବନଉଛି, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ ସେଥିରେ କୃତକାର୍ଯ୍ୟ କରିବାର ଅନେକ ଚାନ୍ସ ରହୁଛି। ଆଜି ଧନୁରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ଆଜି ରୋମାଣ୍ଟିକ ପରିଚୟ ସୃଷ୍ଟି କରିବାର ଅନେକ ଚାନ୍ସ ରହୁଛି। ତତ୍ସହିତ ଆଜି ନିଜର ପ୍ରେମ ବଳରେ ଆପଣଙ୍କୁ ଯାହାକି ଅନେକ ସମ୍ବନ୍ଧ ବନିବେ, ତତ୍ସହିତ ମଧୁରତା ବାର୍ତ୍ତାଳାପ କରିବା ପାଇଁ ଆଜି ଉତ୍ତମ ଯୁଗ ବନଉଛି ଧନୁରାଶି ବ୍ୟକ୍ତିଙ୍କର। ଆଜି ଧନୁରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ବନ୍ଧ ଭଲ ରହିବ, ନିଜ ଭିତରେ ମଧୁରତା ଦେଖାଦେବ ଏବଂ କିଛି ପୂର୍ବରୁ ଯଦି ଭୁଲ ବୁଝାମଣା ଥିବ ତାହାର ସମାଧାନ କରିବା ପାଇଁ ଆଜି ଉତ୍ତମ ଦିନ ହୋଇପାରେ। ଆଜି ଧନୁରାଶି ବ୍ୟକ୍ତିଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ପ୍ରକାର ସଫଳତା ପ୍ରାପ୍ତ କରିବାର ସୁଯୋଗ ଦଉଛି। ତେଣୁ ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବା ପାଇଁ ଆଜି ଉତ୍ତମ ଦିନ ବନେଇପାରେ। ଆଜି ଧନୁରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ମାନସିକ ସ୍ତରରେ ମଧ୍ୟ ଆପଣ ପୂର୍ଣ୍ଣ ଫିଟ୍ ରହିବେ। ଆଜି ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 4, ଭାଗ୍ୟ ରଙ୍ଗ ରହୁଛି ସବୁଜ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କର ନିଜର କାର୍ଯ୍ୟରେ ଅନେକ ପ୍ରକାର ଚାପ ବଢିପାରେ, ଯାହାକି ମାନସିକ ସ୍ଥିତି ଆପଣ ଅସ୍ଥିରତା ଆଡ଼କୁ ଅଗ୍ରଗତି କରିପାରେ। ତେଣୁ ମକର ରାଶି ବ୍ୟକ୍ତି ଆପଣ ନିଜର କାର୍ଯ୍ୟ କରୁଥିଲା ବେଳେ ସାବଧାନ ସହକାରେ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ଅନେକ କ୍ଷେତ୍ରରେ ମାନସିକ ସ୍ତରରେ ଦୁର୍ବଳ ଅସ୍ଥିରତା ଦେଖାଦେବ। ତେଣୁ ନିଜର କାର୍ଯ୍ୟ ପ୍ରତି ସଚେତନ ସହକାରେ ଯଦି କାର୍ଯ୍ୟ କରିବେ, ମକର ରାଶି ବ୍ୟକ୍ତି ସମସ୍ତ କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରଗତି କରିବ। ଯଦି ମକର ରାଶି ବ୍ୟକ୍ତି ନିଜର କାର୍ଯ୍ୟ ପ୍ରତି ଅସ୍ଥିରତା ଦେଖାଦେଉଛି, ମାନସିକ ସ୍ଥିତି ଭଲ ନ ରହୁଛି, ତେବେ ଧ୍ୟାନ ପୂର୍ବକ ଆପଣ ଟିକେ ସଙ୍ଗୀତ ଶୁଣନ୍ତୁ କିମ୍ବା ପ୍ରବଚନ ଟିକେ ଶୁଣନ୍ତୁ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଦେଖିବେ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତା ଆଡ଼କୁ ଅଗ୍ରଗତି କରିବ। ଆଜି ମକର ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକ ଆପଣଙ୍କୁ ଚାପ ସୃଷ୍ଟି କରିବ, ଯାହାକି ଅନେକ ଚ୍ୟାଲେଞ୍ଜ ଆସିବ ଏବଂ କାର୍ଯ୍ୟରେ ଭୁଲ ମଧ୍ୟ କରିପାରନ୍ତି। ତେଣୁ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ମକର ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ହାନି ଯୁଗ ରହୁଛି। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରହିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଉତ୍ତମ ଯୁଗ ନ ରହିପାରେ, ଯାହାକି ଭାଗ୍ୟ ଆପଣଙ୍କର ମଧ୍ୟମ ଯୁଗ ରହୁଛି। ତେଣୁ ଧ୍ୟାନ ପୂର୍ବକ ନିଜର ରାଜନୈତିକ ସହିତ ଶିକ୍ଷାର୍ଥୀ ପ୍ରତି ସଚେତନ ରୁହନ୍ତୁ ମକର ରାଶି ବ୍ୟକ୍ତି। ତେବେ ମକର ରାଶି ବ୍ୟକ୍ତି ଆଜି ପ୍ରେମ ସମ୍ବନ୍ଧରେ ଆପଣ ବହୁତ ଉତ୍ସାହିତ ସହିତ ଭଲ ମଧୁର ବାର୍ତ୍ତାଳାପ କରିବା ପାଇଁ ଆଜି ଉତ୍ତମ ଯୁଗ ବନଉଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ମକର ରାଶି ବ୍ୟକ୍ତି ବ୍ୟବସାୟରେ ଆପଣ ଅନେକ ପ୍ରକାର ସଫଳତା ପାଇବେ, ଯାହାକି ଆପଣଙ୍କ ରାଶି ଭଲ ଶୁଭ ଯୁଗ ସ୍ଥିତି ବନଉଛି ବ୍ୟବସାୟ କ୍ଷେତ୍ରରେ। ଆଜି ବ୍ୟବସାୟରେ ଅନେକ ସଫଳତା ପାଇବା ସହିତ ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବେ ପରବର୍ତ୍ତୀ ଷ୍ଟେପରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆଜି ମକର ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଟିକେ ସ୍ୱାସ୍ଥ୍ୟ ଆପଣଙ୍କୁ ଅନେକ ଚିନ୍ତା କରେଇ ଦେଇପାରେ ବା ସ୍ୱାସ୍ଥ୍ୟ ଭଲ ନ ରହିପାରେ। ଆଜି ମକର ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 5, ଭାଗ୍ୟ ରଙ୍ଗ ରହୁଛି ଆପଣ ମିଶ୍ରିତ କଳା ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 45% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ଶୁଭ ଯୁଗ ସ୍ଥିତିରେ ରହିଛି। ତେଣୁ ଯେକୌଣସି କାର୍ଯ୍ୟ କରିବେ ଆପଣ ନିଶ୍ଚିତ ପୂର୍ଣ୍ଣ ହେବା ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି ପୂର୍ଣ୍ଣ ହେବ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଯାହାକି ରାଜନୈତିକ ସହିତ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବ, ତତ୍ସହିତ ଆପଣ ଜଣେ ଭଲ ବ୍ୟକ୍ତିତ୍ୱ ପରିପ୍ରକାଶ କରିପାରନ୍ତି ସମାଜ ଆଗରେ। ତତ୍ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କର ଆଜି ଉତ୍ତମ ଯୁଗ ରହୁଛି। ତେଣୁ ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ ଆପଣ ସେଥିରେ କୃତକାର୍ଯ୍ୟ କରିବାର ଯୁଗ ରହୁଛି କୁମ୍ଭ ରାଶି ବ୍ୟକ୍ତିଙ୍କର। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକୁ ଆପଣ ଉତ୍ସାହିତ ସହିତ ଆନନ୍ଦିତ କରିବାର ଆଜି ଦିନ ହୋଇପାରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ବନ୍ଧରେ ଆପଣ ବହୁତ ଉତ୍ସାହିତ ସହିତ ରୋମାଣ୍ଟିକ ପରିବେଶ ସୃଷ୍ଟି କରିବ। ତତ୍ସହିତ ଆଜି ପ୍ରେମ କରିବା ପାଇଁ ଉତ୍ତମ ଦିନ ହୋଇପାରେ। ତତ୍ସହିତ ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ପାରିବାରିକ ଦୃଷ୍ଟିରୁ ଦେଖିଲେ ଆପଣ ପରିବାର ବର୍ଗଙ୍କ ସହିତ ମିଳିମିଶି ଦିନ ଅତି ସୁଖମୟ କଟିବ। ସମସ୍ତ ପରିବାର ବର୍ଗଙ୍କ ସହିତ ଆଜି ସମ୍ପର୍କ ଭଲ ରହିବ। ଆଜି କୁମ୍ଭ ରାଶି ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଶୁଭଯୋଗ ପରିସ୍ଥିତିରେ ରହୁଥିବାରୁ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତତ୍ସହିତ ଆଜି ଅର୍ଥଜନିତ ଯେକୌଣସି ନିଷ୍ପତ୍ତି ନେବେ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିପାରେ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ମାନସିକ ସ୍ତରରେ ମଧ୍ୟ ଆପଣ ଫିଟ୍ ରହିବେ, କୌଣସି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି ଯାହାକି ବାଇଗଣୀ ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 90% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କର ଭାଗ୍ୟ ଅନେକ କ୍ଷେତ୍ରରେ ସଫଳତା ବନଉଥିବା ସହିତ ନିଜର କର୍ମ କ୍ଷେତ୍ରରେ କିଛି ଚାପ ମଧ୍ୟ ବଢିପାରେ। ତେଣୁ ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ କରିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ହେବା ସହିତ ନିଜର କର୍ମ କ୍ଷେତ୍ରରେ ଆପଣ ଆଗକୁ ବଢିବେ। ତତ୍ସହିତ ଆଜି ମୀନ ରାଶି ବ୍ୟକ୍ତି ଯାହାକି ଚାକିରି ସମ୍ବନ୍ଧର କାର୍ଯ୍ୟ ଗୁଡ଼ିକୁ ଆପଣଙ୍କର ଭାଗ୍ୟ ଗ୍ରହ ସାଥ ଦେଉଛି, ତେଣୁ ଉତ୍ସାହିତ ସହିତ ନିଜର କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ଗୁଡ଼ିକୁ ନିଜର ମଧୁର ସମ୍ପର୍କ ବା ମଧୁର କଥା ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆଜି ସଫଳତା ଆଡ଼କୁ ଅଗ୍ରଗତି କରିବ। ଆଜି ମୀନ ରାଶି ବ୍ୟକ୍ତି ଯାହାକି ଆପଣଙ୍କର ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଉତ୍ତମ ଯୁଗ ବନଉଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ସୁଯୋଗ ଦେବ। ତେବେ ଆଜି ମୀନ ରାଶି ବ୍ୟକ୍ତି ଯଦି ଆପଣ କିଛି ନୂତନ ବସ୍ତ୍ର କିଣିବା ପାଇଁ ଯାଉଛନ୍ତି, ଆପଣ ମାନସିକ ସ୍ତରରେ ଅସ୍ଥିରତା ଦେଖା ଦେଇପାରେ ବା ନିଜ ଭିତରେ କିଛି ମତ ପାର୍ଥକ୍ୟ ଦେଖା ଦେଇପାରେ। ନିଜର ବସ୍ତ୍ରର କିଛି ଅଭାବ ଆପଣଙ୍କୁ ମନକୁ ଆସିପାରେ। ତେବେ ଆଜି ମୀନ ରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ସମ୍ବନ୍ଧରେ ଏହା ପ୍ରଭାବ ପକେଇପାରେ। ଆଜି ମୀନ ରାଶି ବ୍ୟକ୍ତିଙ୍କର ପାରିବାରିକ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ପରିବାର ବର୍ଗଙ୍କ ସହିତ ଭଲ ସମ୍ପର୍କ ରହିବ, କୌଣସି ପରିବାର ସମ୍ବନ୍ଧ ଖରାପ ରହିବ ନାହିଁ। ଆଜି ଯାହାକି ମୀନ ରାଶି ବ୍ୟକ୍ତିଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ପ୍ରକାର ଲାଭ ପ୍ରାପ୍ତ କରିପାରନ୍ତି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେଣୁ ଅର୍ଥଜନିତ ନିଷ୍ପତ୍ତି ନେବା ପାଇଁ ଆଜି ଉତ୍ତମ ଦିନ ହୋଇପାରେ। ତତ୍ସହିତ ଆଜି ମୀନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଆପଣଙ୍କୁ ସମସ୍ୟାରେ ପକେଇ ପାରେ, ଯାହାକି ମାନସିକ ଅସ୍ଥିରତା ଦେଖା ଦେଇପାରେ। ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ଅଧିକ ବଢିବାର ଅନେକ ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଯାହାକି ଭାଗ୍ୟ ସଂଖ୍ୟା ରହିଛି 4, ଭାଗ୍ୟ ରଙ୍ଗ ରହୁଛି ଯାହାକି ଧୂସର ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 60% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।